ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବନ୍ଧୁଗଣ, ଆଶ୍ୱିନ ମାସ ପ୍ରାରମ୍ଭ ହେବାକୁ ଯାଉଛି। ଇଂରାଜୀ ତାରିଖ ଅନୁସାରେ ଆଶ୍ୱିନ ମାସ ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ ହୋଇ ଅକ୍ଟୋବର 16 ତାରିଖରେ ଶେଷ ହେବ। ଏହି ମାସରେ ଅନେକ ପର୍ବପର୍ବାଣି ଭରପୁର ହୋଇ ରହିଛି। ଏହି ମାସ ପ୍ରାରମ୍ଭରେ ବିଶ୍ୱକର୍ମା ପୂଜା, ଦିତିବାହନ ଓଷା, ମହାଳୟା ଶ୍ରାଦ୍ଧ, ଦଶହରା, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ ପରି ଅନେକ ପର୍ବ ଅନୁଷ୍ଠିତ ହେବ। ଆଶ୍ୱିନ ମାସର ଗ୍ରହ ସ୍ଥିତି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି ସକାଶେ କିପରି ଶୁଭାଶୁଭ ଫଳ ପ୍ରଦାନ କରିବେ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥି ସକାଶେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବର ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ସେଥି ସକାଶେ ଗ୍ରହଙ୍କର ସ୍ଥିତି ଓ ଚଳନକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଲେଷଣ କରି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥି ସକାଶେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମନୋବଳକୁ ବଢ଼ାଇବା ପାଇଁ ଆମକୁ ସହଯୋଗ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ଆପଣଙ୍କର କେଉଁ ରାଶି ତାହା କମେଣ୍ଟ କରି ଜଣାନ୍ତୁ। ଆପଣ ବ୍ୟକ୍ତିଗତ ଭାବରେ ନିଜର ଜନ୍ମକୁଣ୍ଡଳୀ ଗଣନା, ନୂତନ ଜନ୍ମକୁଣ୍ଡଳୀ ପ୍ରସ୍ତୁତି, ବିବାହ ବିଳମ୍ବ, ପାରିବାରିକ ଅଶାନ୍ତି, ନୂତନ ଓ ପୁରାତନ ଗୃହର ସମସ୍ତ ବାସ୍ତୁ ବିଷୟରେ ଜାଣିବା ପାଇଁ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଶ୍ୱିନ ମାସର ମାସିକ ରାଶିଫଳ ବିଷୟରେ। ଶୁଭାଶୁଭ ଦଶାଫଳ ଯୋଗୁଁ ରାଶିଫଳ କେତେକାଂଶରେ ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ଏ ମାସଟି ମିଶ୍ରିତ ଫଳ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, କିନ୍ତୁ ଶତ୍ରୁ ବୃଦ୍ଧି ହେବେ। ସମ୍ମାନ ଓ ସହଯୋଗ ମିଳିବ, ଆୟ ପୂର୍ବ ଅପେକ୍ଷା ଭଲ ହେବ। ପାରିବାରିକ ଜୀବନରେ ଉତ୍ସାହ ଓ ପ୍ରେରଣା ମିଳିବ। ଚାକିରିରେ ସହକର୍ମୀମାନେ ଆପଣଙ୍କ ସଙ୍ଗରେ ଅସହଯୋଗ କରିବେ। ବ୍ୟବସାୟରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଏ ମାସଟି ସବୁ ଦୃଷ୍ଟିକୋଣରୁ ଅଶୁଭ ହେବ। ଶାରୀରିକ ଅସୁସ୍ଥତା ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ବିଫଳ ହେବେ, ଆୟ ତୁଳନାରେ ବ୍ୟୟ ବହୁତ ଅଧିକ ହେବ। ଏ ମାସରେ ଆପଣ ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ଅଭାବ ନେଇ କ୍ଷୁବ୍ଧ ହେବେ। ଚାକିରିରେ ନାନା ପ୍ରକାରର ସମସ୍ୟାମାନ ଦେଖାଦେବ। ବ୍ୟବସାୟରେ ଅନେକ କ୍ଷତି ଘଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ସାମୟିକ ଅସୁସ୍ଥତା ଅନୁଭବ କରିବେ, ମନରେ ଭୟ ରହିବ, କାର୍ଯ୍ୟହାନି ଓ ମାନହାନିର ସମ୍ଭାବନା ଅଛି, ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ସନ୍ତାନ ସନ୍ତତି ଲାଭ ସହ ସ୍ତ୍ରୀ ପୀଡ଼ାର ଆଶଙ୍କା ରହିଛି।
ଚାକିରିରେ ଉତ୍ସାହିତ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଏହି ମାସରେ ପାଠ ପଢ଼ାପଢ଼ିରେ ଚିନ୍ତିତ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ଏ ମାସଟି ମିଶ୍ରିତ ଫଳ ଭୋଗ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଶତ୍ରୁ ଭୟ ଆଲୋଡ଼ନ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଧର୍ମ କାର୍ଯ୍ୟରେ ଏହି ମାସରେ ଆପଣ ଲିପ୍ତ ରହିବେ। ଆୟ ମଧ୍ୟମ ଧରଣର ହେବ। ଚାକିରି କ୍ଷେତ୍ରରେ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ହେବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ବେଶୀ ଆଶା କରି କମ୍ ପାଇବେ ଓ ଖେଳକୁଦରେ ବେଶୀ ଶୁଭଫଳ ପାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆପଣଙ୍କର ଏ ମାସଟି ଶୁଭଫଳଦାୟକ ହେବ। ସାମୟିକ ଦେହ ପୀଡ଼ା ସହ ମନ ମଧ୍ୟରେ ଭଲ ଓ ନାନା ସମସ୍ୟା ଉପୁଜିବ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଆୟ ତୁଳନାରେ ବ୍ୟୟ ଯଥେଷ୍ଟ ବଢ଼ିଯିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦୂର ହେବ। ଚାକିରି କ୍ଷେତ୍ରରେ ଖିଆଲି ମନୋବୃତ୍ତି ପୋଷଣ କରିବେ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆପଣଙ୍କର ଏ ମାସଟି ଅଧିକ ଶୁଭଫଳ ହେବ। ତଥାପି ସମୟ ସମୟରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ହେଲେ ସୁଦ୍ଧା କାର୍ଯ୍ୟ ସିଦ୍ଧି ହେବ। ଆୟ ଖୁବ୍ ଭଲ ହେବ। ଦୂରଯାତ୍ରାର ସୂଚନା ମିଳେ। ପାରିବାରିକ ଜୀବନରେ ଆବଦ୍ଧ ରହିବେ। ଚାକିରିରେ ପ୍ରାଧାନ୍ୟ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ମିଳିବ। ପଢ଼ାପଢ଼ିରେ ପ୍ରଶଂସା ଭାଜନ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆପଣଙ୍କର ଏ ମାସର ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ। ଶାରୀରିକ ପୀଡ଼ା ସହିତ ଦୁଶ୍ଚିନ୍ତା ବଢ଼ିଯିବ। କର୍ମକ୍ଷେତ୍ରରେ ବିଫଳ ହେବେ। ଆୟ ତୁଳନାରେ ବ୍ୟୟ ଖୁବ୍ ଅଧିକ ହେବ। ପାରିବାରିକ ଜୀବନରେ ପୁତ୍ର ପାଇଁ ଚିନ୍ତିତ ହେବେ। ଚାକିରିରେ କର୍ମଚ୍ୟୁତିର ସମ୍ଭାବନା ଅଛି। ବ୍ୟବସାୟରେ କ୍ଷତି ଘଟିବା ଯୋଗୁଁ କ୍ରମେ କାରବାର ସଙ୍କୁଚିତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇ ଯିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆପଣଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଦେହ ଓ ମନ ଭଲ ରହିବ। ଯେତେବେଳେ ଯାହା ଚାହିଁବେ ତାହା ପାଇବେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ମୂଲ୍ୟବାନ ଦ୍ରବ୍ୟ ଲାଭର ଯୋଗ ରହୁଛି। ବିଭିନ୍ନ ଦିଗରୁ ଆପଣଙ୍କର ଏହି ମାସରେ ଅର୍ଥ ଲାଭ ହେବ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ବ୍ୟବସାୟରେ ଖୁବ୍ ଉନ୍ନତି ଘଟିବ। ଶିକ୍ଷାର୍ଥୀମାନେ ଏହି ମାସରେ ଉଦାସ ରହିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆପଣ ଏ ମାସଟି ସାରା କର୍ମତତ୍ପର ରହିବେ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ସାଫଲ୍ୟତା ଯୋଗ ମଧ୍ୟ ଅଛି। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ଯୋଗ ରହିଛି। ପାରିବାରିକ ଜୀବନରେ ବନ୍ଧୁ ମିଳନ ଘଟିବ। ଉତ୍ସବ ଅନୁଷ୍ଠାନ ଆଡ଼ମ୍ବର ସହ ପାଳିତ ହେବ। ଚାକିରିରେ ସୁଖୀ ହେବେ। ବ୍ୟବସାୟରେ ଲାଭବାନ ହେବେ ଓ ପ୍ରସାର ଘଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଓ ପରୀକ୍ଷାରେ ପ୍ରଶଂସିତ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆପଣଙ୍କର ଏ ମାସଟି ଫଳ ମଧ୍ୟମ ଫଳଦାୟକ ଅଟେ।
ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସଫଳ ହେବେ, ଦୂର ଭ୍ରମଣ ଯୋଗ ରହିଛି, ଏ ମାସରେ ଆୟ ଉତ୍ତମ ଅଟେ, ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ହେବ, ଚାକିରିରେ ଉଚ୍ଚ ପ୍ରଶଂସା ମିଳିବ, ବ୍ୟବସାୟରେ ଉନ୍ନତି ଘଟିବ, ଛାତ୍ରଛାତ୍ରୀମାନଙ୍କର ଭ୍ରମଣ ଯୋଗ ରହିଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଆପଣଙ୍କର ଏ ମାସର ଫଳ ଆଦୌ ଶୁଭ ନୁହେଁ, ନାନା କ୍ଷୟକ୍ଷତିର ସମ୍ମୁଖୀନ ହେବେ, ଦେହ ମନ ଭଲ ରହିବ ନାହିଁ, କର୍ମକ୍ଷେତ୍ରରେ ବିଫଳତା ଯୋଗ ଅଛି, ଦ୍ୱନ୍ଦ୍ୱରେ ପରାଜୟ ଲଭିବେ, ପାରିବାରିକ ଜୀବନରେ ଅଶାନ୍ତି ଯୋଗ ଅଛି, ଚାକିରିରେ ଅସ୍ଥିରତା ସୃଷ୍ଟି ହୋଇପାରେ, ବ୍ୟବସାୟ ଲାଭଦାୟକ ହେବ ନାହିଁ, ଛାତ୍ରଛାତ୍ରୀମାନେ କଷ୍ଟ ଭୋଗ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି, ଆପଣଙ୍କର ଏ ମାସର ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ, ମନ ଆଦୌ ଭଲ ରହିବ ନାହିଁ, କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ, ଆଇନ ଅଦାଲତକୁ ଓଟାରି ହେବେ, ପାରିବାରିକ ଜୀବନରେ ପ୍ରୀତିହାନି ଘଟିବ, ଉଚ୍ଚ ଆଶାରେ ବିଫଳ ହେବେ, ଚାକିରିରେ ଅସୁସ୍ଥତା ବୋଧ କରିବେ, ବ୍ୟବସାୟରେ ଦ୍ରବ୍ୟ ନଷ୍ଟର ଯୋଗ ରହୁଛି, ଛାତ୍ରଛାତ୍ରୀମାନଙ୍କର ମିତ୍ରହାନି ଘଟିବ।